ହେବ ହକି ଖେଳାଳିଙ୍କ ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ପୂରିଲା ବର୍ଷେ, ହେଲେ ଆରମ୍ଭ ହୋଇପାରିଲାନି ଛତ୍ରପୁରର ହକି ଷ୍ଟାଡିୟମ କାମ। ଗଞ୍ଜାମ ଛତ୍ରପୁରରେ ଥିବା ମୁଖ୍ୟ ଷ୍ଟାଡିୟମର ଦୃଶ୍ୟ କହୁଛି ସରକାରୀ ଅବହେଳା କଥା। ଏହି ଗୋଟିଏ ଷ୍ଟାଡିୟମରେ ଅତି ଦୟନୀୟ ଭାବେ ଅଭ୍ୟାସ କରୁଛନ୍ତି ହକି ଖେଳାଳି, ଅବ୍ୟବସ୍ଥା ଭିତରେ ଜାରି ରଖିଛନ୍ତି ଅଭ୍ୟାସ। ସମ୍ପୂର୍ଣ୍ଣ ପଡ଼ିଆଟି ଘାସରେ ପରିପୂର୍ଣ୍ଣ, ନା ଏଠି ଖେଳିବା ପାଇଁ କିଛି ବ୍ୟବସ୍ଥା ଅଛି, ନା ଏଠି ଶିଖେଇବା ପାଇଁ କେହି କୋଚ୍ ଅଛନ୍ତି। ନିଜ ପ୍ରୟାସରେ ପଡ଼ିଆଟିକୁ ସଫା କରି ଖେଳୁଛନ୍ତି ଖେଳାଳି। ପ୍ରାୟ ବର୍ଷେ ତଳେ ଗଞ୍ଜାମରେ ହକି ଖେଳର ଭିତ୍ତିଭୂମି ବିକାଶ ପାଇଁ ହକି ଆଶ୍ରୟ ହବ୍ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଥିଲେ, ଏଥିପାଇଁ ଜାଗା ଚିହ୍ନଟ ମଧ୍ୟ ସରିଛି। ହେଲେ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ନିର୍ମାଣ ପାଇଁ ମାଟି ମୁଠାଏ ବି ପଡ଼ିଲା ନାହିଁ, ଯାହାକୁ ନେଇ ହକି ଖେଳାଳିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆମେ ଚାହୁଁଛୁ ଯେ ଗ୍ରାଉଣ୍ଡରେ ଟିକେ ଉନ୍ନତି ହଉ, ଭାବୁଛୁ ତ ବହୁତ ଜଲ୍ଦି ହେଇଗଲେ ବହୁତ ଭଲ, ଆମମାନଙ୍କୁ ସେତେ ଜଲ୍ଦି ଆମେ ଖେଳ ଶିଖିପାରିବୁ, ସେତେ ଜଲ୍ଦି ଆମେ ଖେଳ ଇମ୍ପ୍ରୁଭ୍ ହେଇପାରିବୁ, ସେତେ ଜଲ୍ଦି ଆମେ ସେତିକି ମାନେ ଆମେ ଛତ୍ରପୁର ନାଁ ଉଠାଇ ପାରିବୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ନାଁ ଆମେ ଉଠାଇ ପାରିବୁ, ସେଇ ହିସାବରେ ଆମେ ରିପ୍ରେଜେଣ୍ଟ କରିପାରିବୁ, ସେଇ ହିସାବରେ ଆମେ ଖେଳ ଖେଳିପାରିବୁ। ଆଉ ଆଜିକାଲି ଏ ଘାସ ଗ୍ରାଉଣ୍ଡରେ ଚାର୍ଟ ଗ୍ରାଉଣ୍ଡରେ ହକି ନାହିଁ, ଆଜିକାଲି ଗ୍ରାଉଣ୍ଡ ହେଉଛି ଆଷ୍ଟ୍ରଟ୍ରମ୍ପ, ସେଇଟା ଯେତେ ଶୀଘ୍ରଟି ଶୀଘ୍ର ନିର୍ମାଣ ହେଲେ ଆମ ପିଲାମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବେ। ଆଉ ଆମେ ଚାହୁଁଛୁ ସରକାରକୁ ରିକ୍ୱେଷ୍ଟ କରୁଛୁ କି ଶୀଘ୍ରଟି ଶୀଘ୍ର ଯଦି ସେ ଷ୍ଟାଡିୟମ ହୋଇଯିବ, ଗୋଟେ କୋଚ୍ ଆସିବେ, ଆଉ ସବୁ ପ୍ରକାର ସୁବିଧା ପିଲାମାନଙ୍କୁ ହେଲେ ହକିଟା ଛତ୍ରପୁରରେ, ଛତ୍ରପୁର କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଉନ୍ନତି ହେବ। ତେବେ 9 କୋଟିରେ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏହି ଷ୍ଟାଡିୟମ ନିର୍ମାଣ ହେବାକୁ ଯୋଜନା ହୋଇଛି। ଜଣେ କୋଚ୍କୁ ମଧ୍ୟ ନିଯୁକ୍ତି କରାଯିବାର ଲକ୍ଷ୍ୟ ରଖାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାହା କେବଳ ପ୍ରତିଶ୍ରୁତିରେ ରହିଛି। ଏହି ଷ୍ଟାଡିୟମ ନିର୍ମାଣ ହେଲେ କେବଳ ଛତ୍ରପୁର ନୁହେଁ, ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ହକି ଖେଳାଳିମାନେ ଏହାର ଫାଇଦା ପାଇପାରିବେ। ହକି ଖେଳାଳିଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏହି ଷ୍ଟାଡିୟମ ନିର୍ମାଣ କାମ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ହକି ଖେଳାଳି। ଷ୍ଟାଡିୟମ ପାଇଁ ଡିକ୍ଲେୟାର ହୋଇଛି, ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠି ଷ୍ଟାଡିୟମ ପାଇଁ, କିନ୍ତୁ ସେଇଟା ବର୍ତ୍ତମାନ ଆଗେଇ ପାରୁନି କାମଟା। କାମଟା ଯେଉଁଭଳିଆ ଭାବରେ ଆଗେଇକି ଯାଉଛି ସେଇଟା ହୁଏତ ହେଲା ବେଳକୁ ହେବ ନିଶ୍ଚିତ ଭାବରେ, କିନ୍ତୁ ବହୁତ ଡେରି ହେବ, ଯେତେବେଳକୁ ହୁଏତ ପିଲାଙ୍କର ଟେମ୍ପୋ ବି ହକି ପ୍ରତି କମିଯାଇଥିବ। ତେଣୁ ଯେତେ ଶୀଘ୍ର ହେବ ସେମାନେ ଯଦି କରିପାରିବେ ତାହେଲେ ହୁଏତ ସେଇଟା ଠିକ୍ ହେବ। ବହୁତ ଅବ୍ୟବସ୍ଥାରେ ବର୍ତ୍ତମାନ ଯେଉଁ ଷ୍ଟାଡିୟମଟା ଅଛି, ଯେହେତୁ ଘାସ ପଡ଼ିଆରେ ହିଁ ଚାଲିଛି, ତା'ର ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ, ନାହିଁ ଟଏଲେଟ୍ ବ୍ୟବସ୍ଥା କିଛି ନାହିଁ। ସକାଳୁ ଗଲେ ଯେଉଁମାନେ ବ୍ୟାୟାମ କରିବା ପାଇଁ ଯେଉଁ ହକି ସେଠାରେ ଘାସ ବୁଦା ବୁଦା ହୋଇକି ରହୁଛି, ଯେଉଁଟାକି ହକି ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। କେବେ ଏହି ଷ୍ଟାଡିୟମ ନିର୍ମାଣ ହେବ ଏବଂ କେବେ ଏଠାରେ ଖେଳାଳି ଅଭ୍ୟାସ କରିବାର ସୁଯୋଗ ପାଇବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।